ଚକୋଲେଟ୍ ନେଲା 8 ବର୍ଷ ବାଳକର ଜୀବନ। ଅଷ୍ଟ୍ରେଲିଆରୁ ବାପା ଆଣିଥିଲେ ଚକୋଲେଟ୍, ଆଉ ତାକୁ ଖାଇଦେବାରୁ ତଣ୍ଟିରେ ଲାଖି ଶ୍ୱାସରୁଦ୍ଧ ହୋଇ ପୁଅର ଜୀବନ ଗଲା। ଏ ଦୁଃଖଦ ଘଟଣା ଘଟିଛି ତେଲେଙ୍ଗାନାର ୱାରଙ୍ଗଲରେ। କେବଳ ଏ ଗୋଟିଏ ଘଟଣା ନୁହେଁ, କର୍ଣ୍ଣାଟକର ଉଡୁପି ଜିଲ୍ଲାରେ ରାପ୍ ସହ ଚକୋଲେଟ୍ ଖାଇଦେବାରୁ 6 ବର୍ଷ ଝିଅର ବି ମୃତ୍ୟୁ ଘଟିଥିଲା। ବିହାର ଭୋଜପୁରରେ ବି ଘଟିଥିଲା ସମାନ ଘଟଣା, ଚକୋଲେଟ୍ ଖାଇବାରୁ 12 ବର୍ଷ ବାଳକର ଜୀବନ ଯାଇଥିଲା। ଆମ ଉଦ୍ଦେଶ୍ୟ ଆପଣଙ୍କୁ ଭୟଭୀତ କରାଇବା ନୁହେଁ, ଆପଣଙ୍କୁ ସଚେତନ କରାଇବା। ନିଜ ଉପସ୍ଥିତିରେ ପିଲାଙ୍କୁ ଚକୋଲେଟ୍ ଦିଅନ୍ତୁ, ସତର୍କର ସହିତ ଦିଅନ୍ତୁ। ଅଧିକରୁ ଅଧିକ ଏ ମେସେଜ୍କୁ ସେୟାର କରନ୍ତୁ, ଯେମିତି ଆଉ କାହା ସହ ଏଭଳି ନ ଘଟୁ।